गुड मॉर्निंग पिला माने। आज आमे हमर प्रथम क्लास रो जो झुलना अछि से झुलनार द्वितीय विषय पढ़िबा। द्वितीय विषय रो नाम होची चकुली कला चेचा कविता। आम परिवार विषय रो नाम होची आम परिवार एवं चकुली कला चेचा सेही कविता आज आमे पढ़िबा। ठीक अछि पिला माने। तो चलो आगे आमे गीतटी को पढ़ी देबा तापरे आमे ता विषय रे आलोचना करिबा। ମା ଆଣିଲେ ଚାଉଳ ଚୁନା ବାପା ବାଟିଲେ ବିରି ଜେଜି କରିଲେ ଚକୁଳି ପିଠା ପିଠା ପାତିଆ ଧରି ଚକୁଳି କଲା ଚେଁ ଚାଁ ଶୁଣିଲେ ଟୁନା ଟୁନି କହିଲେ ଜେଜେ ଖାଇବା ଚାଲ ଚକୁଳି ସାଥେ ଚିନି ଜେଜେ ଫୁଟାଇଲେ ଟାକରା ପିଲାଏ ହେଲେ ଖୁସି ମିଆଉ ମିଆଉ ଶବ୍ଦ କରି ଧାଇଁ ଆସିଲା ପୁସି। ଏଇଟା ଥିଲା ଆଜିର ଗୀତ। ତ ଏଇ ଗୀତକୁ ଚାଲ ପିଲାମାନେ ଆମେ ଆଉ ଥରେ ଭଲ ଭାବରେ ବୁଝିବା। ଠିକ ଅଛି। ତ ପ୍ରଥମେ କଣ କହୁଛନ୍ତି ମା ଆଣିଲେ ଚାଉଳ ଚୁନା ବାପା ବାଟିଲେ ବିରି। ଆମର ଯୋଉ ଚକୁଳି ପିଠା ତିଆରି କରାଯାଏ ପିଲାମାନେ ଘରେ ତ ସେଥିରେ କଣ କଣ ଦରକାର ହେଇଥାଏ ଚାଉଳ ଦରକାର ହେଇଥାଏ ଅରୁଆ ଚାଉଳ ସେଇଟାକୁ ଚୁନା କରି ଦିଆଯାଏ ତାପରେ ବିରି ଆସିଥାଏ ବିରିକୁ ବଟା ଯାଇଥାଏ ତାକୁ ବାଟି ସାରିଲା ପରେ କିଛି ସମୟ ରଖି ଦିଆଯାଏ ରାତିରେ ଏବଂ ସକାଳୁ ବି ସେ ଫୁଲିଯାଏ ଏବଂ ଫୁଲିଲା ପରେ ସକାଳୁ ଯୋଉ ବନାଯାଏ ଚକୁଳି ସେ ଅତ୍ୟନ୍ତ ସୁନ୍ଦର ଆଉ ପାଟିକି ବହୁତ ମଜାଦାର ଲାଗିଥାଏ। ତ ମା ଆଣିଲେ ଚାଉଳ ଚୁନା ଚାଉଳକୁ ଆଣିଲେ ଏବଂ ତାକୁ ଚୁନା କରିଦେଲେ ଏବଂ ବାପା ଆଣିଥିଲେ ବିରି ବିରିକୁ ବାପା କଣ କରୁଛନ୍ତି ବାଟି ଦଉଛନ୍ତି। ଜେଜି କରିଲେ ଚକୁଳି ପିଠା ଜେଜି ମାନେ ହଉଛନ୍ତି ଆମର ଯୋଉ ଜେଜେମା ଜେଜେମା ସିଏ ଚକୁଳି ପିଠା ତିଆରି କରୁଛନ୍ତି ଏବଂ କୋଉଥିରେ କରୁଛନ୍ତି ପିଠା ପାତିଆ ପିଠାକୁ ଯୋଉ କରିବା ପାଇଁ ଯୋଉ ପାତିଆ ବ୍ୟବହାର କରାଯାଏ ଯୋଉଥିରେ କି ଉପର ତଳ କରାଯାଏ ପିଠାକୁ ସେଇ ପାତିଆକୁ ଧରିକି ପିଠା ତିଆରି କରୁଛନ୍ତି। ତାପରେ ଚକୁଳି କଲା ଚେଁ ଚାଁ ର ମାନେ କଣ ଯେତେବେଳେ ଆମେ ଚକୁଳି ଟାକୁ ପକେଇ ଦିଅନ୍ତି ତାୱାରେ ଲୁହାର ତାୱାରେ ପକେଇ ଦିଅନ୍ତି ପିଠା ତାୱାରେ ପକେଇ ଦିଅନ୍ତି ସେ ପଡିଲା ପରେ ଶବ୍ଦ କରେ ସେଇ ଶବ୍ଦଟାକୁ ଏଠି କବି ଚେଁ ଚାଁ ର ଶବ୍ଦ ଦେଇଛନ୍ତି। ଶୁଣିଲେ ଟୁନା ଟୁନି ଟୁନା ଟୁନି ଯୋଉ ଛୋଟ ଛୋଟ ଛୁଆ ଯୋଉ ଦି ଜଣ ଅଛନ୍ତି ବାପା ମାଙ୍କର ଯୋଉ ଦି ଛୁଆ ଅଛନ୍ତି ବା ଜେଜେଙ୍କର ସେଇ ଯୋଉ ନାତି ଆଉ ନାତୁଣୀ ଅଛନ୍ତି ସେମାନେ ଏ ଶବ୍ଦ ଶୁଣିଲେ ତାପରେ କଣ କହିଲେ କହିଲେ ଜେଜେ ଖାଇବା ଚାଲ ଚକୁଳି ସାଥେ ଚିନି ସେ ଯୋଉ ଜେଜେଙ୍କୁ କହିଲେ ଜେଜେ ଚାଲ ଆମେ ଚକୁଳିକୁ ଚିନି ସହିତ ଖାଇବା। ପିଲାମାନେ ତମେ ମାନେ ଚକୁଳିକୁ ଚିନି ସହିତ ଖାଇଛ କି ନାହିଁ ମତେ କମେଣ୍ଟରେ ନିହାତି ଜଣେଇବ। ମୁଁ କିନ୍ତୁ ଚକୁଳିକୁ ମଟର ତରକାରୀ ସହିତ ଖାଇବାକୁ ଭଲ ପାଏ। ତମେ କୋଉଥିରେ ଖାଇବାକୁ ଭଲ ପାଅ ନିହାତି ମତେ ଜଣେଇବ। ତାପରେ ଜେଜେ ଫୁଟାଇଲେ ଟାକରା ପିଲାଏ ହେଲେ ଖୁସି ତାମାନେ ଏ ଯୋଉ ଜେଜେ ବାପା ପିଠାଟାକୁ ଖାଇଦେଲା ପରେ ବହୁତ ଖୁସି ହେଇଗଲେ ଆଉ ଖୁସି ହେଇଗଲା ପରେ ତମେ ମାନେ ପିଲାମାନେ ଟାକରା ମାନେ ଏଇଆ ବୁଝିବ ଯେତେବେଳେ ଆମେ କୌଣସି ଜିନିଷ ଗୋଟେ ଖାଇଦିଅନ୍ତି ଗୋଟେ ଯେମିତି ଆଚାର ହେଲା କିମ୍ବା କୌଣସି ଗୋଟେ ମଜାଳିଆ ଜିନିଷ ଯୋଉଟା କି ପାଟିକି ବହୁତ ସୁଆଦ ଲାଗେ ତାକୁ ଖାଇଦେଲେ ଆମ ପାଟିରେ ସେ ଜିଭରେ ଯୋଉ କରନ୍ତି ଗୋଟେ ଶବ୍ଦ ଅଛି ଏଇ ଯୋଉ ଶବ୍ଦଟା ଏଇ ଶବ୍ଦକୁ ଟାକରା ବୋଲି କୁହାଯାଏ। ଜେଜେ ଫୁଟାଇଲେ ଟାକରା ପାଟିରେ ଫୁଟେଇ ଦେଲେ ପିଲା ହେଇଗଲେ ଖୁସି ପିଲା ପୁରା ଖୁସି ହେଇଗଲେ ଏଇ ଶବ୍ଦଟା ଶୁଣିକି ହସି ପକେଇଲେ। ତାପରେ ମିଆଁଉ ମିଆଁଉ ଶବ୍ଦ କରି ଧାଇଁ ଆସିଲା ପୁସି ମିଆଁଉ ମିଆଁଉ ଶବ୍ଦ ଶୁଣିଲା ବିଲେଇ ଯେତେବେଳେ ଏଇ ଯୋଉ ଶବ୍ଦ ଶୁଣିଲା ଏବଂ ପିଠାର ବାସ୍ନା ପାଇଲା ସିଏ ବି ପିଠା ଖାଇବାକୁ ପଳେଇ ଆସିଲା। ତ ପିଲାମାନେ ଆଜିର କବିତା ଏଇଆ ଥିଲା। ଚାଲ ଏବେ ଆମେ ଏହାର ଟିକେ ଆଲୋଚନା କରିଦବା ଏହାର ପ୍ରଶ୍ନ ଉତ୍ତର ଟିକେ ଆଲୋଚନା କରିଦବା। କିଏ ପିଠା ତିଆରି କରୁଥିଲେ ପିଲାମାନେ ଜେଜି ପିଠା ତିଆରି କରୁଥିଲେ ବା ଜେଜେମା ପିଠା ତିଆରି କରୁଥିଲେ। ଚକୁଳି କେଉଁଥିରେ ତିଆରି କରାଯାଏ ଚକୁଳି ଲୁହାପାତିଆ ବା ଯୋଉ ଚକୁଳି କରାଯାଉଥିବା ଯୋଉ ପାତ୍ର ସେଇଥିରେ କରାଯାଇଥାଏ। ତାପରେ ଗ ନମ୍ବର କ୍ୱେଶ୍ଚିନ୍ ଚକୁଳି ତିଆରି କଲା ବେଳେ କିପରି ଶବ୍ଦ ହୁଏ ଚକୁଳି ତିଆରି କଲା ବେଳେ ଚକୁଳି ଯେତେବେଳେ ତିଆରି କରାଯାଇଥାଏ ସେଇ ସମୟରେ ଚକୁଳି ଚେଁ ଚାଁ ଶବ୍ଦ କରିଥାଏ। ଘ କ୍ୱେଶ୍ଚିନ୍ ପିଲାମାନେ କଣ ପାଇଁ ଖୁସି ହେଇଗଲେ କାରଣ ଜେଜେ ବାପା କାକରା ଫୁଟାଇବାରୁ ପିଲାମାନେ ଖୁସି ହେଇଗଲେ। ପୁଷି କାହିଁକି ଧାଇଁ ଆସିଲା ପୁଷି ବା ବିଲେଇଟି ପିଠାଟିକୁ ଖାଇବା ପାଇଁ ଚାଲି ଆସିଲା। ତୁମ ଘରେ କେଉଁ ସବୁ ପିଠା ତିଆରି କରାଯାଏ ତମେ ମାନେ ଜଣାଅ
ମୁଁ ବି କହିଦଉଛି। ଆମ ଘରେ ଚକୁଳି ପିଠା, ଚିତଉ ପିଠା, ସିଝା ପିଠା, ମଣ୍ଡା ପିଠା, କାକରା, ଆରିସା, ଚିନି ଆରିସା, ଗୁଡ଼ ଆରିସା ଏମିତି ଅନେକ ପ୍ରକାରର ପିଠା ତିଆରି କରାଯାଏ। ତଳଚିତ୍ରକୁ ଦେଖ ଏବଂ ଯେଉଁଥିରେ ପ୍ରଥମ ଧ୍ୱନି ଚ ଶବ୍ଦରୁ ଆରମ୍ଭ ହୋଇଛି ତା ତଳେ ଚିତ୍ର ଅଙ୍କନ କରିବ। ତମେ ସବୁ ଚିତ୍ର ଦେଖିପାରୁଛ ପିଲାମାନେ। ତା ତଳେ ଗୋଟେ ଗୋଟେ ବକ୍ସ ତିଆରି କରାହେଇଛି। ସେଇ ବକ୍ସ ଭିତରେ ରଙ୍ଗ କରିବାର ଅଛି। ତ ପ୍ରଥମେ ସର୍ବପ୍ରଥମେ ତମେ ଦେଖିପାରୁଥିବ ଶଗଡ଼ ଚକ, ଯୋଉଟା କି ଚକ କୁହାଯାଉଛି। ସେଟାକୁ ତମେ କଲର କରିଦବ, ଯୋଉ କଲର ତମକୁ ପସନ୍ଦ ସେଇ କଲର କରିଦବ। ତା ପରଟା ହଉଛି ଗୋଟେ ଚଉକି ଅଛି, ତ ଚଉକିଟା ବି ଚ ରୁ ଆରମ୍ଭ, ତ ତାକୁ ବି ତମେ କଲର କରିଦବ। ତାପରେ ଚକୁଳି ଅଛି, ଚକୁଳି ତ ଚ ରୁ ଆରମ୍ଭ, ତାକୁ ବି ରଙ୍ଗ କରିଦବ। ତାପରେ ଆସିଗଲା ନଡିଆ, ନଡିଆଟା ଚ ରୁ ଆରମ୍ଭ ହେଇନି, ତାକୁ ରଙ୍ଗ କରିବ ନାହିଁ। ଆଉ ତା ପରଟା ହଉଛି ଚଉରା, ଚଉରା ମଧ୍ୟ ଚ ରୁ ଆରମ୍ଭ ହୋଇଛି, ତମେ ତାକୁ ମଧ୍ୟ ରଙ୍ଗ କରିଦବ। 3 ନମ୍ବର କ୍ୱେଶ୍ଚିନ୍, ଚ ଅକ୍ଷରକୁ ଗୋଲ ବୁଲେଇ ଦବ। ଯୋଉଠି ଦେଖ ପିଲାମାନେ ଗୋଲ ହେଇକି ଉପରେ ଆଉ ଗୋଟେ ଗୋଲ ବୁଲା ହେଇଛି ତାକୁ ଚ କୁହାଯାଏ, ଯୋଉଟା କି ପ୍ରଥମଟା। ଠିକ ସେଇଭଳି ପ୍ରଥମଟା, ତୃତୀୟଟା, ପଞ୍ଚମଟା, ଷଷ୍ଠ, ଅଷ୍ଟମ, ତାପରେ ଏତିକି ଅଛି ଚ, ତାକୁ ଆମେ ରଙ୍ଗ କରିଦବ। ଠିକ, ଏ ଯୋଉ ଗୋଲ ବୁଲେଇ ଦବ। ଠିକ ଅଛି ପିଲାମାନେ। ତାପରେ କବିତାରେ ଥିବା ଚ ଅକ୍ଷର ଚାରିପଟେ କଣ କରିବ? ଗୋଲ ବୁଲେଇବ। ଆଉ ଟ ଅକ୍ଷର ଚାରିପଟେ ଚତୁର୍ଭୁଜ ଆୟତ ଚିତ୍ର ଚିହ୍ନ କରିଦବ। ଚ କୁ କେମିତି ବୁଲାଯାଏ? ପ୍ରଥମେ ସର୍ବପ୍ରଥମେ ଗୋଲ କରି ଦିଆଯାଏ ଏବଂ ତା ଉପରେ ଆଉ ଗୋଟେ ଗୋଲ ବୁଲେଇ ଦିଆଯାଏ, ଅର୍ଦ୍ଧ ଗୋଲ। ଚ ଏଇଭଳି ଭାବରେ ପିଲାମାନେ ତମେ ମାନେ ଲେଖିଦବ। ତାପରେ ତଳେ ଦିଆଯାଇଥିବା ଚିତ୍ର ଗୁଡିକର ନାମ କହିବ ଏବଂ ପ୍ରଥମ ଅକ୍ଷରଟିକୁ ସେହି ଚିତ୍ର ତଳେ ଲେଖିବ। ଯେମିତି ଚକ, ତ ପ୍ରଥମ ଅକ୍ଷରଟା ଚ ହଉଛି, ତମେ ଚ ଲେଖିଦବ। ତାପରେ ଚଷମା, ତା ତଳେ ମଧ୍ୟ ଚ ଲେଖିଦବ। ଚପଲ, ତା ତଳେ ମଧ୍ୟ ଚ ଲେଖିଦବ। 7 ନମ୍ବର କ୍ୱେଶ୍ଚିନ୍, ସାଙ୍ଗ ସହ କଥା ହୋଇ ଚିତ୍ର ଗୁଡିକର ନାମ କହିବା ଏବଂ ଟ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ଯୋଉଥିରେ ଟ ଲେଖା ହେଇଛି ତାକୁ ରଙ୍ଗ କରିବା। ଦେଖ ପ୍ରଥମଟା ହଉଛି ଟମାଟୋ, ତାକୁ ରଙ୍ଗ କରିଦବ। ତାପରେ ଟଗର, ତାକୁ ରଙ୍ଗ କରିଦବ। ତାପରେ ଲଙ୍କା, ଲଙ୍କାଟା ଟ ରେ ଆରମ୍ଭ ହେଇନି, ତାକୁ କହିପାରିବନି, ଚିତ୍ର କରି ହବନି। ତାପରେ ଟର୍ଚ, ଟର୍ଚକୁ ମଧ୍ୟ ତମେ କଲର କରିଦେଇ ପାରିବ। 8 ନମ୍ବରରେ ସାଙ୍ଗ ସହ ଆଲୋଚନା କରି ଟ ଅକ୍ଷରରେ ଗୋଲ ବୁଲେଇବା। ଯେତିକି ପୂର୍ବଟାରେ ଆମେ ପଢିଥିଲେ ଚ ରେ ଗୋଲ ବୁଲେଇବା, ବର୍ତ୍ତମାନରେ ଯୋଉଠି ଟ ଲେଖା ହେଇଛି ସେଇଭଳି ଗୋଲ ବୁଲା ହେଇଛି। ପ୍ରଥମଟା ଦେଖ ପିଲାମାନେ, ତାପରେ ତା ଉପରେ ଘୁରା ହେଇଛି ଏବଂ ଉପରକୁ ଗୋଟେ ବାଡି ଉଠିଛି, ତାକୁ ଟ କୁହାଯାଏ। ସେଇ ଟ ଗୁରାକୁ ଖୋଜି ଖୋଜିକା ତମେ ଗୋଲ ବୁଲେଇ ଦିଅ। ତାପରେ ଟ ଅକ୍ଷର ଲେଖିବା, କେମିତି ଲେଖାଯାଉଛି? ପ୍ରଥମେ ଗୋଲ ବୁଲେଇ ଦବ, ତାପରେ ତା ଉପରେ ତାକୁ ଆଉ ଗୋଟେ ଘୁରେଇ ଦବ ଏବଂ ତାପରେ ବାଡିଟିକୁ ଉପରକୁ ଉଠେଇ ଦବ। ସେଇଟା ହେଇଗଲା ଟ। ତମେ ଠିକ ତା ଉପରେ ମଡେଇବାକୁ ଚେଷ୍ଟା କରିବ। ତଳ ଚିତ୍ରରେ ରଙ୍ଗ ଦବ। ଏଇ ଯୋଉ ଚିତ୍ରଟା ଅଛି ପିଲାମାନେ, ତମେ ରଙ୍ଗ କର। ରଙ୍ଗ କରିକି କେତେ ସୁନ୍ଦର ଭାବରେ କରିପାରୁଛ କରିକି ଦେଖ। ତାପରେ ଚିତ୍ରକୁ ଦେଖି ତାର ନାମ ଅକ୍ଷରଟିକୁ, ନାମର ପ୍ରଥମ ଅକ୍ଷରଟିକୁ ଚିତ୍ର ତଳେ ଲେଖିବା। ଟ, ରେ ଟଗର, ତାର ଟ ଲେଖିଦବା। ଚପଲରେ ଚ ଲେଖିଦବା। ଚଷମାର ତଳେ ଚ ଲେଖିଦବା। ଆଉ ଟଙ୍କାର ତଳେ ଟ ଲେଖିଦବା। ହେଲା। ତାପରେ ଦେଖି ଦେଖି ଲେଖ। ଚ ଯେମିତି ଲେଖା ହେଇଛି ତାକୁ ସେମିତି ଦେଖିକି ଲେଖିବ। ଟ ଯେମିତି ଲେଖା ହେଇଛି ତାକୁ ସେମିତି ଦେଖିକି ଲେଖିବ। ଏଇଟା 13 ନମ୍ବରରେ ଦେଖ, ହିଲ ଦେଖି ଲେଖା ହେଇଛି। ହିଲ କିଛି ନୁହେଁ, କହିଲ ଦେଖି। ଠିକ ଅଛି ପିଲାମାନେ। ପାକୁଆ ପାଟିକି ପାଚିଲା କେଶ, ଧୋତି ପାଇଜାମା ମୋହର ବେଶ, ସୀତା ଗୀତା ମୋର ପୁଅର ଝିଅ, କଣ ବୋଲି ମତେ ଡାକିବ କୁହ। ଏଠି କହୁଛନ୍ତି ପାକୁଆ ପାଟି କୁ ପାଚିଲା କେଶ। ମୋର ପାଟିଟା ପୁରା ପାକୁଆ ହେଇଯାଇଛି, ଆଉ ଦାନ୍ତ ନାହିଁ, ଏବଂ କେଶ ଚୁଟି ମାନେ ମୋର ପାଚି ଯାଇଛି ସବୁ। ହେଲା। ଧୋତି ପାଇଜାମା ମୋହର ବେଶ, ମୁଁ ଧୋତି ପିନ୍ଧେ ଆଉ ପାଇଜାମା ପିନ୍ଧେ, ଏଇ ଜିନିଷ ମୋର ହେଲା ବେଶ। ଆଉ ସୀତା ଗୀତା ହଉଛନ୍ତି ମୋର ପୁଅର ଝିଅ। ସୀତା ଆଉ ଗୀତା ଯୋଉମାନେ ହଉଛନ୍ତି ମୋର ନାତି ଆଉ ନାତୁଣୀ, ସେମାନେ ମୋ ପୁଅର ଝିଅ ଆଉ ପୁଅ। ଆଉ ତାହେଲେ କୁହ ମତେ କଣ କୁହାଯିବ? ମତେ ଏଠି କୁହାଯିବ ଜେଜେବାପା। କଣ କୁହାଯିବ ପିଲାମାନେ? ଜେଜେବାପା। ତ ଆଜିର ବିଷୟ ଶେଷ ହୋଇଯାଇଛି। ଯଦି ପିଲାମାନେ ଭଲ ଭାବରେ ବୁଝିପାରିଛ, କମେଣ୍ଟ କରିକି ଜଣାଇବ। ଧନ୍ୟବାଦ। ନେକ୍ସଟ କ୍ଲାସରେ